ହ୍ୟାଲୋ, କ'ଣ କରୁଛ? ବସିଥିଲି ଏଠି। ବସିଛ କ'ଣ ପାଇଁ ଠିଆ ହଉନ? କାହିଁ ତମର ଠିଆ ହଉନି କି? ମୁଁ ତ ଠିଆ ହଉନି ବୋଲି ତମକୁ କହୁଛି ଠିଆ ହୁଅ। ଆସୁନ ଟିକେ ପାଟିରେ ନେଇଯିବି, ଠିଆ ହେଇଯିବ। ପାଟିରେ କ'ଣ କଦଳୀ ନେବ ନା ଆଉ କ'ଣ ନେବ? ତମ ସୁନାଟା ତ ପାଟିରେ ନେବି, ଆଉ କ'ଣ ନେବି କି? ହଁ, ତମେ ଯେଉଁଟା ସୁନା କହୁଛ ଆମେ ଏଟାକୁ କଦଳୀ କହୁଛୁ। ଆଉ କ'ଣ ନହେଲେ କହୁନ? ମୂଳା, କାକୁଡ଼ି। ମୂଳା କାକୁଡ଼ି କ'ଣ ନିଅନ୍ତି କି ପାଟିରେ? ମୂଳା କାକୁଡ଼ି ତମ ଗାତରେ ତମେ ନିଜେ ପୁରେଇବ ନା ଆଉ। ଆଉ ତମେ ତ ଆସୁନ ପାଖକୁ ଡାକି ଡାକି, ଆଉ ମୂଳା କଦଳୀ ପାଟିରେ ପୁରେଇବୁନି ଆଉ କ'ଣ କରିବୁ? ଗାତରେ ପୁରେଇବୁ, ପାଟିରେ ପୁରେଇବୁ, ସବୁଥିରେ ପୁରେଇବୁ। ଏ ଆମ କଦଳୀଟା ନେଇକି ତମ ପାଟିରେ ନୁହଁ, ତମ ପାଟିରେ ପୁରେଇବ, ତମ ଦୁଧ ମଝିରେ ପୁରେଇବ, ତମ କଣା ଭିତରେ ପୁରେଇବ। ତମେ ଏବେ କୋଉଠି ଅଛ ଯେ? ଆସୁନ ଟିକେ। ତମ ବାରିପଟେ ଅଛି, ଆସୁନ। ଏ ଘରେ କେହି ନାହାନ୍ତି, ଆସ ଭାରି। ଭାଇ ନାହାନ୍ତି, ଯାଇଛନ୍ତି ଭାରି ମାର୍କେଟ। ଆଉ ଏବେ ତ ଆସିବେନି, ଡେରି ହବ ଆସିଲା ବେଳକୁ କହିଥିଲେ। କ'ଣ କାମ ଅଛି ବୋଲି ତମେ ଆସ ଭାରି, ସେ ଭିତରେ କାମ ସରିଯିବ ଆମର ଆଉ କ'ଣ। ତମେ ଖୋଲିକି ଶୋଇବ ନା ମୁଁ ଗଲେ ଖୋଲିବି? ତମେ ଆସିଲେ ଫାଷ୍ଟ କିସ୍ କରିବ, ତାପରେ ମୋତେ ହକ୍ କରିବ, ତାପରେ ମୋ ଗୁମ୍ଫା ଚାରିପଟେ ଆଙ୍ଗୁଠି ମାରିକି ଟିକେ ଟିକେ ଚାଟିଲା ପରେ ମୋର ହିଟ୍ ହବ, ତାପରେ ଧୀରେ ଧୀରେ କରିକି ଖୋଲିବ ସବୁ ନା। ଫାଷ୍ଟ ଉପରଟା ଖୋଲିବ, ଧୀରେ ଧୀରେ କରିକି ଚିପିବ ଟିକେ, ତାପରେ ଯାଇକି ମୋ ସାୟା ବ୍ଲାଉଜ ଏଗୁଡ଼ା ସବୁ ଖୋଲିବ ପୁରାପୁରି। ମୁଁ ତମର ପୁରାପୁରି ଖୋଲିଦେବି, ତାପରେ ତମ କଦଳୀ ଟିକେ ଖାଇବି, ତାପରେ ଯାଇକି କାମ କରିବ ନା। ଆଉ ଏମିତି ସାଙ୍ଗେ ସାଙ୍ଗେ କାମ କଲେ ଭଲ ଲାଗିବ କି? ଆଙ୍ଗୁଠି ହେରିକା ମାଇଲେ ହିଟ୍ ହେବନି। ମୋ ଜିଭଟା ଟିକେ ତମ ଗାତ ଭିତରେ ସଲସଲ କରିଦେଲେ ତମ ଦୁଧ ତମ ଗୁମ୍ଫା ସବୁ ଫୁଲିକି ଫାଟିକି ଏକାଥରେ ବାହାରି ପଡ଼ିବ ବାହାରକୁ। ଆଉ ଟେପ୍ ଫେପ୍ ଖୋଲିବାକୁ ପଡ଼ିବନି, ତା ସେ ଅଟୋମେଟିକ୍ ଛିଡ଼ି ଫିଡ଼ି ଯିବ ଏକାଥରେ ଚେନ୍ ଫେନ୍। ଟେପରେ ଚେନ୍ ରହୁନି, ହୁକ୍ ରହୁଛି। ତମେ ଝିଅ ପିଲା ତମେ ଜାଣିଥିବ ତମର ହୁକ୍ ରହୁଛି କି ଚେନ୍ ରହୁଛି। ଆମର ପୁରା ଚେନ୍ ରହୁଛି ଆମ କଦଳୀ ଜାଗାରେ। କଦଳୀଟା ତମ ଗୁମ୍ଫାରେ ପୁରେଇବ କି ନାହିଁ ମୋତେ କୁହ, ଆଉ କିଛି କୁହନି। ମୁଁ ଡାକୁଛି ତମ କଦଳୀ ପୁରେଇବାକୁ ନା। ଆଉ ତମେ ଆଉ କ'ଣ ଆସିକି ମୋ ଆଗରେ ଏଠି ଖାଲି ଦେଖେଇ ଦେଇକି ପଳେଇବ ନା କ'ଣ? ଅଧଘଣ୍ଟେ ବାଡ଼େଇଲେ ସମ୍ଭାଳି ପାରିବ? କେତେ ସମୟ ତମର ଷ୍ଟାମିନା କହିଲ? ଖାଲି ସଲ ହେଇକି ତମର ଫୁଲିଯିବ। ଆଉ ଗଲା ସିଧା ଖାଲି କାଟୁଛି ଆଉ ହବ। ଆଉ ତମର କିନ୍ତୁ କିଛି ନାହିଁ, ଖାଲି ମୋତେ କରିବ ବୋଲି କହିବ।